ଶିକ୍ଷକ କେବଳ ଶିକ୍ଷା ପ୍ରଦାନ କରିନଥାନ୍ତି, ସେ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। କିନ୍ତୁ ସମାଜରେ ସେହିଭଳି ଜଣେ ଆଦର୍ଶ ଶିକ୍ଷକଙ୍କୁ ଖୋଜିବା ବହୁତ କଷ୍ଟ ମନେହୁଏ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ନୃସିଂହ ଚରଣ ତ୍ରିପାଠୀ ଜଣେ ଶିକ୍ଷକ ନୁହନ୍ତି, ବରଂ ତାଙ୍କୁ ମଣିଷ ଗଢ଼ିବାର କାରିଗର କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଅବସରପ୍ରାପ୍ତ ଶିକ୍ଷକ ହୋଇ ମଧ୍ୟ ଏବେ ବି ଶିକ୍ଷାର ଆଲୋକ ବାଣ୍ଟୁଛନ୍ତି କୁନି କୁନି ପିଲାମାନଙ୍କୁ। ବାଳ ବିକାଶ କେନ୍ଦ୍ର ନାମରେ ଏକ ସଂସ୍ଥା ସ୍ଥାପନ କରି ବିଭିନ୍ନ ଢଙ୍ଗରେ ପିଲାଙ୍କ ମନ ଜିତି ସେମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରୁଛନ୍ତି ସେ। ତାଙ୍କର ଏହି ମହାନ ପ୍ରଚେଷ୍ଟା କେବଳ ପିଲାଙ୍କ ପାଇଁ ନୁହେଁ, ବରଂ ସାରା ସମାଜର ଉନ୍ନତି ପାଇଁ ମଧ୍ୟ ଜାରି ରହିଛି। ଛୋଟବେଳେ ବାପା ମାଆଙ୍କୁ ହରାଇ ନିଜ ପ୍ରଚେଷ୍ଟାରେ ପାଠ ପଢ଼ି ଜଣେ ଆଦର୍ଶ ଶିକ୍ଷକ ହୋଇପାରିଥିଲେ ଏବଂ ବର୍ତ୍ତମାନ ସେ ଏହି ବୟସରେ ଘରେ ନ ବସି ଅନେକ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଓ ଶିକ୍ଷାର ଭିତ୍ତିଭୂମି ପ୍ରଦାନ କରୁଛନ୍ତି। ଏହି ଗୁରୁଜୀଙ୍କ ପାଖରେ ଅନେକ ପିଲା ବଡ଼ ମଣିଷ ହୋଇ ବିଭିନ୍ନ ବଡ଼ ବଡ଼ ପଦବୀରେ ଯୋଗ ଦେଇଥିବାରୁ ପିଲାଙ୍କ ସହ ଶିକ୍ଷକ ନିଜେ ଗର୍ବିତ ହୋଇଛନ୍ତି। ଆଦର୍ଶ ଶିକ୍ଷକ ଭାବରେ ସେ ଉଭୟ ଜିଲ୍ଲା ଓ ରାଜ୍ୟସ୍ତରୀୟ ପୁରସ୍କାର ଜିତିଛନ୍ତି ଏବଂ ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କଠାରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ତେବେ ଏପରି ଶିକ୍ଷକ ଆଜିର ସମାଜ ପାଇଁ ମଣିଷ ଗଢ଼ିବାର କାରିଗର ଭାବେ ଏକ ଉଦାହରଣ ସାଜିଛନ୍ତି। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହା କହିବାର ତାତ୍ପର୍ଯ୍ୟ, ଗୁରୁ ଯିଏକି ମଣିଷଙ୍କୁ ତିଆରି କରୁଛନ୍ତି, କେତେ କେତେ ଅମଣିଷଙ୍କୁ ମଣିଷ କରି ଗଢ଼ିଛନ୍ତି। ତେବେ ଜଣେ ଆଦର୍ଶ ଗୁରୁ ବା ମଣିଷ ଗଢ଼ିବାର କାରିଗର, ଆମ ସାଙ୍ଗରେ ଏପରି ଏକ ଆଦର୍ଶ ଗୁରୁଜୀ ଅଛନ୍ତି, ତାଙ୍କ ସହିତ ସାକ୍ଷାତକାର କରିବା। ସାର୍, ଆଜି ତ ରବିବାର, ଆପଣ ଏସବୁ କ'ଣ କରିଛନ୍ତି? ଆଜି ଆମର ଭଗବାନ ସତ୍ୟସାଇ ବାବାଙ୍କର ବାଳ ବିକାଶ କାର୍ଯ୍ୟକ୍ରମ ଗୋଟେ ଅଛି। ଛୋଟ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ସେମାନେ ତାଙ୍କର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ଅଭିବୃଦ୍ଧି ପାଇଁ ଏହି ଶିକ୍ଷା ପ୍ରଦାନ କରାଯାଏ। ସାଧାରଣତଃ ବିଭିନ୍ନ ପ୍ରକାର ଶ୍ଲୋକ, ଭଗବତ ଗୀତା ଆବୃତ୍ତି, ଭଜନ, ବିଭିନ୍ନ ପ୍ରକାର କୁଇଜ୍, ଆଧ୍ୟାତ୍ମିକ ଶିକ୍ଷା ଏବଂ ବୌଦ୍ଧିକ ଜ୍ଞାନର ଅଭିବୃଦ୍ଧି ପାଇଁ ମୋର ଏ ପ୍ରୟାସ। ମୋର ମେଥଡ଼ ହେଉଛି know the child then teach, learning by doing method. ପିଲାମାନେ କିଛି କରିବେ ଏବଂ ଶିଖିବେ। ଯେତେବେଳେ ମୁଁ କ୍ଲାସ୍କୁ ଯାଏ, ସେତେବେଳେ ହଠାତ୍ ମୁଁ ପାଠ ପଢ଼ିବା ଆରମ୍ଭ ନ କରି ଗୀତଟିଏ ହେଉ ବା ବ୍ଲାକ୍ ବୋର୍ଡ଼ରେ ଚିତ୍ରଟିଏ ହେଉ ବା କୌଣସି ଗୋଟିଏ ମ୍ୟାଜିକ୍ କଥା ହେଉ ବା ଛୋଟିଆ କାହାଣୀ ହେଉ କହି ତାପରେ ମୁଁ ଶିକ୍ଷାଦାନ ଆରମ୍ଭ କରେ। ତାପରେ ମୋର ନିର୍ଦ୍ଦିଷ୍ଟ ଟପିକ୍ ପିଲାମାନଙ୍କୁ ନେଇ ଆସେ। କେଉଁ କେଉଁ ବାର ଏଇ କ୍ଲାସ୍ କରୁଛନ୍ତି? ଏହା କେବଳ ରବିବାର ଦିନ ସକାଳ 7ଟାରୁ 8:15, ଘଣ୍ଟାଏ 15 ମିନିଟ୍ କ୍ଲାସ୍ କରାଯାଏ। ଏହି ଶିକ୍ଷାରେ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବା ପାଇଁ ମୁଁ ଚେଷ୍ଟା କରେ। ବର୍ତ୍ତମାନ ଶିକ୍ଷାରେ ମୂଲ୍ୟବୋଧ ଶିକ୍ଷା କମିଗଲାଣି, ଆଧ୍ୟାତ୍ମିକ ଶିକ୍ଷା କମିଗଲାଣି। ସେମାନେ କିଭଳି ନିଜକୁ ଗଢ଼ିବେ ଏବଂ ନିଜ ପିତାମାତା ଏବଂ ପରିବାରକୁ ମାନିବେ ଏବଂ ଭବିଷ୍ୟତରେ ଜଣେ ସୁନାଗରିକ ହୋଇ ଦେଶ ଜାତି ପ୍ରତି ସମର୍ପିତ ହେବେ, ଏହା ମୋର ପ୍ରଧାନ ଲକ୍ଷ୍ୟ। ସାର୍, ଆପଣ ଯେଉଁ କହିଲେ ଆପଣଙ୍କ ପାଖରେ ପଢ଼ିକିନା ପିଲାମାନେ ମଣିଷ ହେବେ, ଏମିତି କେତେ ଜଣ ପିଲା ଅଛନ୍ତି ଆପଣଙ୍କ ପାଖରେ ମଣିଷ ହେଇଛନ୍ତି, ବଡ଼ ବଡ଼ ପଦବୀରେ ରହିଛନ୍ତି, ଆପଣ ତା ବିଷୟରେ ଟିକେ କହିବେ? ମୋର ଦୀର୍ଘ 36 ବର୍ଷର ଚାକିରି ଅବସରରେ ମୁଁ ଅନେକ ପିଲାମାନଙ୍କ ସହିତ ମିଶିଛି ଏବଂ ପିଲାମାନଙ୍କ ଅଭିବୃଦ୍ଧି ପାଇଁ ଚେଷ୍ଟା କରିଛି। ଏହି ଅବସରରେ ମୋର ଅଧିକାଂଶ ପିଲା ଖୁବ୍ ଉଚ୍ଚ ପଦପଦବୀରେ ଅଛନ୍ତି। ଜଣେ ଦେବବ୍ରତ ସିଂ, ଯିଏକି ITR କଲେଜରେ ପ୍ରଫେସର ଅଛନ୍ତି। ଡକ୍ଟର ପ୍ରଦ୍ୟୋତ ମାହାଳି, ସେ ବର୍ତ୍ତମାନ ଆମର କେନ୍ଦ୍ରାପଡ଼ା ମେଡ଼ିକାଲରେ ଜଏନ୍ କରିଛନ୍ତି। ଏଇଭଳି ଅନେକ ଛାତ୍ରଛାତ୍ରୀ ମୁଁ ତିଆରି କରିଛି, ଯେଉଁମାନେ ସମାଜ ଗଠନରେ ଏବଂ ଦେଶ ପ୍ରତି ସମର୍ପିତ ହୋଇଛନ୍ତି। ମୂଳ ଲକ୍ଷ୍ୟ କ'ଣ ରହିଛି ପିଲାମାନଙ୍କୁ ନେଇକି, ଆଗତ ଭବିଷ୍ୟତକୁ ନେଇକି? ସେମାନଙ୍କୁ କେଉଁ ସିଷ୍ଟମରେ ପଢ଼େଇଲେ ସେମାନେ ଧରିବେ? ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଲଗେଇକି ଆପଣ ପଢ଼ଉଛନ୍ତି, ତା ବିଷୟରେ କ'ଣ କହିବେ? କେମିତି ପଢ଼ଉଛନ୍ତି ଆପଣ? ଏଇଠି ଆପଣ ଦେଖନ୍ତୁ, ମୁଁ ପେପର ପଢ଼ିକିନି, ପେପର ଲୋକମାନେ ସବୁ ଫିଙ୍ଗି ଦିଅନ୍ତି ବା ତା'ର ମେନ୍ ଜିନିଷ କାଢ଼ନ୍ତି ନାହିଁ। ମୁଁ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସବୁ ପେପର ଯେଉଁ ବାହାରେ, ବୃକ୍ଷଲତା ଉପରେ, ବିଭିନ୍ନ ଦେବାଦେବୀ ଉପରେ, ବିଭିନ୍ନ ମହାପୁରୁଷଙ୍କ ଉପରେ, ମୁଁ ଏଠି ମହାତ୍ମା ଗାନ୍ଧୀଙ୍କ ଉପରେ ଏଇଟା କଲେକ୍ସନ୍ କରିଛି। ଗୋଟେ ପିଲା ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିବାକୁ ଚାହିଁବ, ମୁଁ ଏ ଆଲବମ୍ଟି ତାକୁ ଦେଇଦିଏ ଏବଂ ସେ ଟୋଟାଲ୍ ଆର କଲେକ୍ସନ୍ଟା ମହାତ୍ମା ଗାନ୍ଧୀଙ୍କ ଉପରେ ରହିଛି। ଆମର ବିଜୁ ପଟ୍ଟନାୟକ ଏବଂ ଓବାମା, ସଚିନ ତେନ୍ଦୁଲକର ଏବଂ ବିଭିନ୍ନ ସମ୍ପର୍କରେ ସବୁ ମୁଁ କଲେକ୍ସନ୍ କରିଛି। ଏଠି ସମୁଦ୍ର ସଂସାର, ଏଇଟା ଏନଭାରମେଣ୍ଟ ଉପରେ, ପରିବେଶ। ଭୂଗୋଳ, ଇତିହାସ, ବୃକ୍ଷଲତା ଏବଂ ଫନି, ଆମର ଯେଉଁ ବାତ୍ୟା ହେଇଥିଲା, ପିଲାମାନେ ସେ ବି ଧାରଣା ଆଣିବା ପାଇଁ ଫନି କରିଛି, ସେ ଆଲବମ୍ କରିଛି। କରୋନା ଆମର ପଳେଇଗଲା, କରୋନା ସମ୍ବନ୍ଧରେ ଯେଉଁ ଆର୍ଟିକଲ୍ ସବୁ ବାହାରିଥିଲା, ସେସବୁ କଲେକ୍ସନ୍ ରହିଛି। ଏବଂ ପିଲାମାନେ କେମିତି ଖେଳୁ ଖେଳୁ ଶିଖିବେ, ସେ ସମ୍ବନ୍ଧରେ ମଧ୍ୟ ବିଭିନ୍ନ ପ୍ରକାର ଟିଚିଂ ଏଡ୍ସ, ଯାହାକୁ TLM କୁହାଯାଏ, ତାକୁ ମଧ୍ୟ ତିଆରି କରିଛି। ପିଲାମାନେ ବିଭିନ୍ନ ପ୍ରକାର ଗ୍ରାମାର କେମିତି ପଢ଼ିବେ, ବିଭିନ୍ନ ଦିବସ ପାଳନ ଜାଣିବେ। ଏଇଟା ଗୋଟେ ଶ୍ଲୋକ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ବକ୍ରତୁଣ୍ଡ ମହାକାୟ, ତିନି ଚାରି ଥାକରେ ତିଆରି ହେଇଛି। ପିଲାମାନେ ୟାକୁ ସବୁ ବୁଲେଇକି ଖଞ୍ଜିକି ତାକୁ ସବୁ ତିଆରି କରିବେ ଏବଂ ପଢ଼ିବେ ଏବଂ ମନୋଯୋଗ ଦେବେ। ପିଲାମାନେ ଡାଇରେକ୍ଟ ପଢ଼ିବା ପାଇଁ ଭଲ ପାଆନ୍ତି ନାହିଁ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ତାଙ୍କୁ ଖେଳ ଜିନିଷ ତାଙ୍କୁ ଦେଲେ ସେମାନେ ଏଇ ଖେଳରୁ ଆରମ୍ଭ କରନ୍ତି ଏବଂ ମନୋନିବେଶ କରନ୍ତି। ବର୍ତ୍ତମାନ ମୋବାଇଲ ଯୁଗ, ସମସ୍ତେ ପ୍ରାୟ ମୋବାଇଲରେ ବ୍ୟସ୍ତ। ତେଣୁ ପିଲାମାନଙ୍କର କିଭଳି ଭାବରେ ଆଉ ଅଧିକ ଧୀଶକ୍ତି ବଢ଼ିବ ଏବଂ ସେମାନଙ୍କର କହିବାର ଶକ୍ତି ବଢ଼ିବ, ମୁଁ ତାଙ୍କୁ ଏଠି ମଧ୍ୟ ସ୍ପିଚ୍ ତାଙ୍କୁ ଦେବା ପାଇଁ ଲେଖିଦିଏ ଏବଂ ଶିଖାଏ। ଗୀତ ବୋଲିବା ପାଇଁ ଶିଖାଏ। ପିଲାମାନେ ଭଜନ କରନ୍ତି, ଶ୍ଲୋକ ମଧ୍ୟ ବୋଲନ୍ତି ଏବଂ ଭଗବାନଙ୍କର ଏ ବିଚିତ୍ର ସଂସାରରେ ପ୍ରକୃତି କିଭଳି ଭଲ ପାଇବେ, ବୃକ୍ଷରୋପଣ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ କରାଏ। ମହାତ୍ମା ଗାନ୍ଧୀ କହିଛନ୍ତି, ଆମେ ଶରୀର ଆଉ ମନର ଆତ୍ମାର ବିକାଶରେ ସର୍ବମୁଖୀ ବିକାଶ ହେଉଛି ଶିକ୍ଷା। ଆଚରଣ ମାର୍ଜିତ ପରିବର୍ତ୍ତନ ହେଉଛି ଶିକ୍ଷା। ତେଣୁ ଟିଚର ହେଉଛନ୍ତି ଗୋଟେ ଜ୍ୱଳନ୍ତ ମହମବତୀ ଭଳି। ଶିକ୍ଷକ ଯଦି ନିଜର ଆଲୋକ ଚାରିଆଡ଼କୁ ବିଚ୍ଛୁରିତ କରିବେ, ତାହା ପିଲାମାନଙ୍କ ଉପରେ ନିଜ ପ୍ରଭାବିତ କରିବ ଏବଂ ପିଲାମାନେ ଭଲ ମଣିଷ ହୋଇପାରିବେ। ନିହାତି ଭାବେ ସାର୍। ସାର୍, ଆପଣ ଜଣେ ଅବସରପ୍ରାପ୍ତ ଶିକ୍ଷକ, ତେବେ ଅବସର ପରେ ବି ଆପଣ ବସିନାହାନ୍ତି, ଏତେ ସବୁ କାମ, ମାନେ ଏତେ ସବୁ ପିଲାଙ୍କୁ ଶିକ୍ଷା ବି ପ୍ରଦାନ କରୁଛନ୍ତି। ତେବେ ଏହାକୁ ଛାଡ଼ି ଅନ୍ୟ କ'ଣ କ'ଣ କାମରେ ଇନଭଲ୍ଭ ଅଛନ୍ତି ଆପଣ? ସମାଜ ଗଠନ ପାଇଁ ମୁଁ ବିଭିନ୍ନ କାର୍ଯ୍ୟକ୍ରମ କରେ। ବିଭିନ୍ନ ଗାଁକୁ ଯାଇ ବୃକ୍ଷରୋପଣ କରେ। ତା ଛଡ଼ା ବିଭିନ୍ନ ବର୍ଗର ରିଟାୟାରମେଣ୍ଟ ଲୋକମାନଙ୍କୁ ନେଇକି ଆମେ ଗୋଟେ ରିଟାୟାର୍ଡ଼ ସଂଘ କରିଛୁ ଜିଲ୍ଲାସ୍ତରୀୟ। ଯେଉଁ ଆଳୁର ଅଭାବ ହେଇଛି ଏବଂ ଆଳୁ ଆକାଶ ଛୁଆଁ ରେଟ୍ ବଢ଼ିଯାଉଛି, ଆମର ଅଞ୍ଚଳ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆମ ଗ୍ରୁପରେ ପ୍ରସ୍ତାବ ରଖିଛି, ଆମେ ନିକଟବର୍ତ୍ତୀ ଢିଅ ବଳରାମପୁର ଏବଂ ବିଲ ବଳରାମପୁର ଦୁଇଟି ନଈକୂଳିଆ ଗାଁକୁ ଆଡପ୍ଟ କରିଛୁ ଏବଂ ସେଇ ଗାଁରେ ଚାଷୀମାନଙ୍କୁ ପ୍ରବର୍ତ୍ତାଇବୁ ଏବଂ ସରକାରଙ୍କୁ ଏବଂ ବନ ବିଭାଗରେ ଅନୁରୋଧ କରିବୁ। ଆମେ ସ୍ଥିର କରିଛୁ ଯେ କିଭଳି ମାନେ ମାଙ୍କଡ଼ ଏବଂ ବୁଲା ଷଣ୍ଢ ଏମାନଙ୍କର ଉପଦ୍ରବରୁ ଚାଷୀମାନେ ରକ୍ଷା ପାଇବେ ଏବଂ ଚାଷୀମାନଙ୍କୁ ସାର ଏବଂ ବିହନ ଭଲ ଭାବରେ ଯୋଗାଇ ଦିଆଯିବ। ଏବଂ ଏହା ଆମେ ଦୁଇଟି ଗ୍ରାମରେ ଆରମ୍ଭ କଲା ପରେ ପରବର୍ତ୍ତୀ ସମୟରେ ଏହା ଅନ୍ୟାନ୍ୟ ଗ୍ରାମମାନଙ୍କୁ କିଭଳି ବ୍ୟାପିବ ଏବଂ ଅନ୍ୟମାନେ କିଭଳି ଚାଷ କରିପାରିବେ, ଆମେ ସ୍ୱାବଲମ୍ବୀ ହୋଇପାରିବା, ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବା ନାହିଁ। ବିଭିନ୍ନ ସମିତିରେ ଏବଂ ବିଭିନ୍ନ ଗାଁରେ କିଭଳି ଭାବରେ ପିଲାଙ୍କର, ଲୋକମାନଙ୍କର ସମାଜରେ ଆଧ୍ୟାତ୍ମିକ ବୃଦ୍ଧି ଘଟିବ, ସେଥିପାଇଁ ଆଧ୍ୟାତ୍ମିକ ଶିକ୍ଷା ସମ୍ବନ୍ଧୀୟ ଅନେକ ସତ୍ସଙ୍ଗ କାର୍ଯ୍ୟକ୍ରମ ମଧ୍ୟ ମୁଁ କରେ ଏବଂ ଲୋକମାନେ କିଭଳି ମଣିଷ ଜୀବନକୁ ସାର୍ଥକ କରିବେ, ଏହା ଲୋକମାନଙ୍କୁ ମୁଁ ବୁଝାଏ। ସାର୍, ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ଥିଲା? ସବୁ ମଣିଷ ସମସ୍ତେ ଜୀବନରେ ବଡ଼ ଲକ୍ଷ୍ୟ ଆଶା କରନ୍ତି, କିନ୍ତୁ ମୋର ଫାଇନାନ୍ସ ଏବଂ ଗାଇଡ଼ାନ୍ସ ଅଭାବ, ଦରିଦ୍ର ପରିବାରରେ ଜନ୍ମ ହୋଇଥିବାରୁ ମୁଁ ବେଶୀ ବଡ଼ ଆଶା ଦେଖିନଥିଲି। ତଥାପି ଯେତେବେଳେ ମୋ ପାଠ ପଢ଼େ ଏବଂ ସନ୍ଧ୍ୟାରେ ପ୍ରକୃତିକୁ ଦେଖେ, ଖୋଲା ଆକାଶ ଦେଖେ ଏବଂ ପ୍ରକୃତିର ବିଭିନ୍ନ ବୈଚିତ୍ରତା ମଧ୍ୟରେ ପ୍ରବେଶ କରେ, ସେତେବେଳେ ମୋର ଆଶାଟି ଥିଲା ମୁଁ ଜଣେ ବୈଜ୍ଞାନିକ ହେଲେ ଭଲ ହୁଅନ୍ତା। କିନ୍ତୁ ତାହା ମୋର ପରିପୂରଣ ହୋଇପାରିଲା ନାହିଁ ଦାରିଦ୍ରତା ଏବଂ ଅର୍ଥ ଅଭାବ ଦୃଷ୍ଟିରୁ, ଯାହାଫଳରେ ମୋର ଶିକ୍ଷକତା ପ୍ରତି ଆଦର ବଢ଼ିଲା ଏବଂ ମୁଁ ଶିକ୍ଷକତା ଆରମ୍ଭ କଲି। ଏପରିକି ରିଟାୟାରମେଣ୍ଟ ପରେ ମଧ୍ୟ ଏଇ ଛୋଟ ଛୋଟ ପିଲାମାନଙ୍କର କିଭଳି ଭାବରେ ଅଭିବୃଦ୍ଧି ହେବ, ସେଥିପାଇଁ ବାଲ ବିକାଶ କାର୍ଯ୍ୟକ୍ରମ ମଧ୍ୟ ମୁଁ ଜାରି ରଖିଛି। ମୁଁ ଭାବୁଛି ମୋ ଲକ୍ଷ୍ୟରେ ମୁଁ ଠିକ୍ ପହଞ୍ଚି ପାରିଛି। ମୁଁ ଜଣେ ବୈଜ୍ଞାନିକ ବା ଡାକ୍ତର ହୋଇଥିଲେ ଜଣେ ହେଇକି ରହିଥାନ୍ତି, କିନ୍ତୁ ମୁଁ ଶିକ୍ଷକ ହେବା ଫଳରେ ହଜାର ହଜାର ଛାତ୍ରଛାତ୍ରୀ ତିଆରି କରିଛି, ଯେଉଁମାନେ କି ଆଜି ସମାଜରେ ଖୁବ୍ ପ୍ରତିଷ୍ଠିତ ଏବଂ ଲବ୍ଧ ପ୍ରତିଷ୍ଠିତ ହୋଇଛନ୍ତି। ସେହି ସଂଘ ମାଧ୍ୟମରେ ସମାଜରେ ଘଟୁଥିବା ବିଭିନ୍ନ ଅସୁବିଧାର ସମାଧାନ ପାଇଁ ବ୍ୟବସ୍ଥା କରୁଛୁ। ଓ ନମ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପେପର କଟିଂ କରି ବିଭିନ୍ନ ସେକ୍ସନ୍ ସବୁ ଶିକ୍ଷା ଉପରେ, ଏଟା ଓଡ଼ିଆ ଭାଷା ଉପରେ, ଓଡ଼ିଆ ଭାଷାର ବିଭିନ୍ନ ଆର୍ଟିକଲ୍ ସବୁ, ତା ଛଡ଼ା ଶିକ୍ଷା ଓ ଶିକ୍ଷାନୀତି 2020 ଆମର ଯେଉଁ ହୋଇଥିଲା, ତାପରେ ସବୁ ବିଭିନ୍ନ ଆର୍ଟିକଲ୍ ସନ୍ଦର୍ଭ ଏବଂ ବିଭିନ୍ନ ଆଲୋଚନା ସେଗୁଡ଼ା ସବୁ କଲେକ୍ସନ୍ କରିଛି। ସାର୍, ଯିଏକି ସର୍ବମୁଖ୍ୟ ପରିଚିତ ଏବଂ ଆଜିର ସମାଜ ଏହିପରି ଜଣେ ଆଦର୍ଶ ଶିକ୍ଷାଦାତାଙ୍କୁ ଆବଶ୍ୟକ କରୁଛି। କେନ୍ଦ୍ରାପଡ଼ାରୁ ସ୍ମୃତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ୍।